ଆସନ୍ତୁ ଆଜି ଏକ ବହୁତ ପୁରୁଣା କଥା ଶୁଣିବା। ଏକ ସୁନ୍ଦର ଜଙ୍ଗଲରେ ଜଣେ ଛୋଟ ପିଲା ରହୁଥିଲା। ନା ତାର ହନୁମାନ। କିନ୍ତୁ ସେ କିଛି ସାଧାରଣ ପିଲା ନଥିଲା। ଏ କାହାଣୀଟା ହେଉଛି ଅସୀମ ଶକ୍ତିର, ଗୋଟେ ବଡ଼ ଭୁଲର, ଆଉ ସେଇ ଭୁଲରୁ ମିଳିଥିବା ଏକ ବହୁତ ବଡ଼ ଶିକ୍ଷାର। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଚାଲନ୍ତୁ ଦେଖିବା କେମିତି ଗୋଟେ ଛୋଟ ପିଲାର ଭୋକ ପାଇଁ ପୁରା ବ୍ରହ୍ମାଣ୍ଡରେ ହଇଚଇ ସୃଷ୍ଟି ହୋଇଗଲା। କାହାଣୀର ଆରମ୍ଭ ଏହି ପ୍ରଶ୍ନରୁ ହିଁ ହେଉଛି। ତେବେ ଆସନ୍ତୁ କାହାଣୀର ହିରୋଙ୍କୁ ଭେଟିବା, ଦୁଷ୍ଟ ବାଳ ହନୁମାନ। ଆଉ ହଁ, ସେ କେବଳ ଦୁଷ୍ଟ ନଥିଲେ, ତାଙ୍କ ପାଖରେ ଏମିତି କିଛି ଅଦ୍ଭୁତ ଶକ୍ତି ଥିଲା ଯାହା ପୂରା କାହାଣୀକୁ ବଦଳେଇ ଦେବାକୁ ଯାଉଥିଲା। ଜାଣନ୍ତି, ହନୁମାନ କିଛି ସାଧାରଣ ପିଲା ନଥିଲେ। ତାଙ୍କ ପାଖରେ ଥିଲା ପ୍ରବଳ ଶକ୍ତି, ପବନ ଭଳିଆ ସ୍ପିଡ୍, ଆଉ ସବୁଠୁ ବେଶୀ ତାଙ୍କର ଦୁଷ୍ଟାମି। ବାସ୍ ଏ ତିନିଟା ଜିନିଷ ମିଶି ତାଙ୍କୁ ସମସ୍ତଙ୍କଠାରୁ ପୁରା ଅଲଗା କରିଦେଇଥିଲା। ତେବେ କଥା କ'ଣ ହେଲା ନା, ଦିନେ ସକାଳେ ହନୁମାନଙ୍କୁ ଲାଗିଲା ଜୋରଦାର ଭୋକ। ଆଉ ଯିଏ ଦିନସାରା ଏତେ ଡିଆଁଡେଇଁ କରିବ ତାକୁ ଭୋକ ତ ଲାଗିବ ହିଁ ଲାଗିବ। ଆଉ ସେ ଭୋକ ବି ସାଧାରଣ ନଥିଲା। ତାଙ୍କୁ କୌଣସି ଛୋଟ ଫଳ ନୁହେଁ, ଗୋଟେ ବହୁତ ବଡ଼ ଫଳ ଦରକାର ଥିଲା। ତେବେ ସେଇ ବଡ଼ ଫଳ ଖୋଜିବାରେ ଲାଗିପଡ଼ିଲେ ହନୁମାନ। ଆଉ ଖୋଜୁ ଖୋଜୁ ତାଙ୍କ ନଜର ପଡ଼ିଲା ସିଧା ଆକାଶ ଉପରେ। ଆଉ ସେଠି ସେ ଯାହା ଦେଖିଲେ ନା, ତାଙ୍କ ଭୋକ ଯେମିତି ଆହୁରି 2 ଗୁଣା ହେଇଗଲା। ଆକାଶରେ ସେତେବେଳେ ସୂର୍ଯ୍ୟ ପୁରା ଚକଚକ୍ କରୁଥିଲେ। ଆଉ ଛୋଟ ପିଲା ତ, ହନୁମାନଙ୍କୁ ଲାଗିଲା ସତେ ଯେମିତି ସେଇଟା ଗୋଟେ ବଡ଼ ରସାଳ ପାଚିଲା ଆମ୍ବ। ସେ ଭାବିଲେ ବାସ୍ ଏଇଟା ହିଁ ତାଙ୍କ ଭୋକ ମେଣ୍ଟେଇ ପାରିବ। ଆଉ ସେଇ ଫଳଟାକୁ ଦେଖି ହନୁମାନ ତ ଖୁସିରେ ପାଗଳ ହୋଇଗଲେ। ତାଙ୍କୁ ଲାଗିଲା ଯେମିତି ୟାଠୁ ବଡ଼ ଆଉ ମିଠା ଫଳ ଦୁନିଆରେ ଆଉ ନାହିଁ। ବାସ୍ ସେଇଠି ସେ ମନେ ମନେ ଠିକ୍ କରିନେଲେ ଯେ ଏଇଟାକୁ ତ ଏବେ ହିଁ ଖାଇବେ। ଆଉ ଏଇଠୁ ହିଁ କାହାଣୀରେ ଆସିଲା ଏକ ବଡ଼ ଟ୍ୱିଷ୍ଟ। ହନୁମାନଙ୍କର ଏଇ ଛୋଟିଆ ଭୁଲ ବୁଝାମଣା ଯୋଗୁଁ ଆକାଶରେ ଏକ ଏମିତି ଝଡ଼ ଉଠିବାକୁ ଯାଉଥିଲା ଯାହା କେହି କଳ୍ପନା ବି କରିନଥିଲେ। ଆଉ କିଛି ନ ଭାବି, କିଛି ଡେରି ନ କରି ହନୁମାନ ମାରିଲେ ଏକ ଜବରଦସ୍ତ ଡିଆଁ, ଆଉ ଉଡ଼ିଗଲେ ସିଧା ଆକାଶକୁ। ବାଦଲ ସବୁ ତାଙ୍କ ତଳେ ରହିଗଲା, ଆଉ ସେ ତୀର ଭଳି ସିଧା ସେଇ ଚମକୁଥିବା ଫଳ ଆଉକୁ ମାଡ଼ି ଚାଲିଲେ। ଏପଟେ ଦେବତାମାନେ ଯେତେବେଳେ ଦେଖିଲେ ଯେ ଗୋଟେ ଛୋଟ ପିଲା ସୂର୍ଯ୍ୟଙ୍କୁ ଗିଳିବାକୁ ଚାଲିଛି, ସମସ୍ତଙ୍କର ତ ହୋସ୍ ଉଡ଼ିଗଲା। ସେମାନେ ଜାଣିଥିଲେ ଯଦି ଏମିତି କିଛି ହେଇଯାଏ ତେବେ ପୁରା ଦୁନିଆରେ ଘୋର ଅନ୍ଧାର ଛାଇଯିବ। ଏହି ବଡ଼ ବିପଦକୁ ଦେଖି ଆଉ କିଛି ଉପାୟ ନ ପାଇ ଦେବରାଜ ଇନ୍ଦ୍ର ନିଜର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ବଜ୍ର ହନୁମାନଙ୍କ ଉପରେ ପ୍ରହାର କଲେ। ଆଉ ସେହି ପ୍ରଚଣ୍ଡ ଆଘାତରେ ଧଡ଼ାମ କରି ହନୁମାନ ସିଧା ଆକାଶରୁ ତଳକୁ ଖସି ପଡ଼ିଲେ, ପୂରାପୂରି ବେହୋସ୍ ହୋଇ। ହଁ, ହନୁମାନ ତ ଅଟକିଗଲେ, କିନ୍ତୁ ଏହିଠି କାହାଣୀ ଶେଷ ହେଲାନି। ବରଂ ଏହାର ପରିଣାମ ଆହୁରି ଭୟଙ୍କର ହେବାକୁ ଯାଉଥିଲା। ଆଉ ଏବେ ପାଳିଥିଲା ଦେବତାମାନଙ୍କର ନିଜ ଭୁଲ ସୁଧାରିବା ପାଇଁ। କାରଣ ନିଜ ପୁଅକୁ ଏମିତି ଆହତ ହୋଇ ତଳେ ପଡ଼ିଥିବାର ଦେଖି ହନୁମାନଙ୍କ ବାପା ପବନଦେବ କ୍ରୋଧରେ ଜଳି ଉଠିଲେ। ତାଙ୍କ ରାଗ ଏତେ ବଢ଼ିଗଲା ଯେ ସେ ଏକ ବହୁତ ବଡ଼ ନିଷ୍ପତ୍ତି ନେଇଗଲେ। ହନୁମାନ ତ ବଜ୍ରାଘାତରେ ତଳେ ପଡ଼ିଗଲେ। ଆଉ ଏହା ଦେଖି ପବନଦେବ ଏତେ ରାଗିଗଲେ ଯେ ସେ ପୁରା ଦୁନିଆରୁ ପବନ ବନ୍ଦ କରିଦେଲେ। ଆଉ ଭାବିଲେ ଟିକେ, ପବନ ବିନା କ'ଣ ହେବ? ଲୋକେ, ପଶୁପକ୍ଷୀ ସମସ୍ତେ ନିଶ୍ୱାସ ନେବା ପାଇଁ ଛଟପଟ ହେଲେ। ସେତେବେଳେ ଯାଇ ଦେବତାମାନେ ବୁଝିଲେ ଯେ ସେମାନେ କେତେ ବଡ଼ ଭୁଲ କରିଛନ୍ତି। ତୁରନ୍ତ ସବୁ ଦେବତାମାନେ ଏକାଠି ହୋଇ ପବନଦେବଙ୍କ ପାଖକୁ ଗଲେ ଆଉ କ୍ଷମା ମାଗିଲେ। ସେମାନେ ମାନିଲେ ଯେ ଆମକୁ କ୍ଷମା କରିଦିଅନ୍ତୁ, ଆମେ ବୁଝିପାରିନଥିଲୁ, ହନୁମାନ ସତରେ ବହୁତ ଖାସ୍। ଆଉ ଏହି ଘଟଣା ପରେ ସମସ୍ତଙ୍କୁ ଗୋଟିଏ କଥା ଭଲ ଭାବରେ ବୁଝାପଡ଼ିଗଲା ଯେ ଶକ୍ତିର ଭୁଲ ବ୍ୟବହାର କେତେ ବଡ଼ ବିପଦ ଆଣିପାରେ। ତେବେ ଏବେ ସମୟ ଥିଲା ସେ ଶକ୍ତିକୁ ଠିକ୍ ବାଟରେ ଲଗେଇବାର। ଦେବତାମାନେ ହନୁମାନଙ୍କୁ ପୁଣି ଥରେ ସୁସ୍ଥ କରିଦେଲେ। ଆଉ ଖାଲି ସେତିକି ନୁହେଁ, ତାଙ୍କୁ ଦେଲେ ଅନେକ ବରଦାନ, ଯେମିତିକି ଅସୀମ ଶକ୍ତି, ମନ ଇଚ୍ଛା ଉଡ଼ିବାର କ୍ଷମତା, ପ୍ରଖର ବୁଦ୍ଧି ଓ ଜ୍ଞାନ, ଆଉ ଅସୀମ ସାହସ। କିନ୍ତୁ ଏସବୁ ବରଦାନ ସହିତ ସେମାନେ ଗୋଟିଏ ବହୁତ ଜରୁରୀ କଥା ବି କହିଲେ। ସେମାନେ ଉପଦେଶ ଦେଲେ, ହନୁମାନ ମନେ ରଖିବ, ଏଇ ଶକ୍ତିକୁ ସବୁବେଳେ ଭଲ କାମରେ ଲଗେଇବ ଆଉ ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରିବ। ତେବେ ଏଇ ପୂରା କାହାଣୀରୁ ଆମେ କ'ଣ ଶିଖିଲେ? ଶିକ୍ଷାଟା ବହୁତ ସରଳ। ଦେଖନ୍ତୁ, ଶକ୍ତି ଥିବାଟା ଗୋଟେ ବଡ଼ କଥା, କିନ୍ତୁ ତାଠୁ ବଡ଼ କଥା ହେଉଛି ସେହି ଶକ୍ତିକୁ ଠିକ୍ ଜାଗାରେ ଆଉ ଠିକ୍ କାମରେ ବ୍ୟବହାର କରିବା। ଆଉ ଶେଷରେ ଏହି କାହାଣୀ ଗୋଟେ ପ୍ରଶ୍ନ ଉପରେ ଚିନ୍ତା କରିବାକୁ ବାଧ୍ୟ କରେ। ଯଦି କାହା ପାଖରେ କୌଣସି ବିଶେଷ ଶକ୍ତି ଥାଆନ୍ତା, ତେବେ ସେ ତାକୁ କେମିତି ବ୍ୟବହାର କରନ୍ତେ ଯେମିତି ସମସ୍ତଙ୍କର ଭଲ ହେବ? ଏହି ପ୍ରଶ୍ନ ଉପରେ ଟିକେ ଭାବିବା। ଆଉ ଏହି ଚିନ୍ତା ସହିତ ଆଜି ପାଇଁ ଏତିକି।